ଆଜିର ଅନୁଚିନ୍ତା। ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ। ଗଣେଶ ପୂଜା ଦିନ ଆକାଶରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ମନ୍ଦିରରେ ପୂଜା କଲେ ମଙ୍ଗଳ ହୋଇଥାଏ। ମାଛ ସହିତ ଚିନି ଓ ମହୁ ଖାଇଲେ ଶରୀରରେ ବିଷକ୍ରିୟା ହୋଇଥାଏ। ଛୋଟ ପିଲାଙ୍କ ପାଇଁ କାମଳା ରସ ଅମୃତ ତୁଲ୍ୟ ହୋଇଥାଏ। ଏହା ଶରୀରକୁ ବଳିଷ୍ଠ କରିଥାଏ। ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରିବା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିଲେ ଶୁଭ ହୋଇଥାଏ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଲି କରନ୍ତୁ। ଅସଲି ମହୁକୁ ଜାଣିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ପକାଇ ସେଥିରେ ମହୁ ପକାନ୍ତୁ। ଏହା କାଗଜକୁ ଭେଦିବ ନାହିଁ। ଛୋଟ ପିଲା ଚମକୁଥିଲେ ଘୋଡ଼ା ବାଳ ବେକରେ ବାନ୍ଧି ଦିଅନ୍ତୁ। ସକାଳୁ ଉଠି କୁଲୁକୁଚା ପାଣି ଆଖିରେ ମାରିଲେ ଆଖି ରୋଗ ଦୂର ହୋଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବେଇ କରି ଖାଆନ୍ତୁ। ବ୍ରଣର ଦାଗ ଲିଭେଇବାକୁ ହେଲେ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଡଗରେ ମାରିଲେ ବ୍ରଣ ଦାଗ ଲିଭି ଯାଇଥାଏ। ରାସ୍ତାରେ ଯଦି ପଇସା ପାଆନ୍ତି ସେହି ପଇସାକୁ ନେଇ ମନ୍ଦିରରେ ପକାଇ ଦିଅନ୍ତୁ।